ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ଏବେ ରାସନ କାର୍ଡକୁ ନେଇ ସାମ୍ନାକୁ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ବାପ ପୁଅ ଅଲଗା ରହୁଥିଲେ, ଉଭୟଙ୍କୁ ମିଳିବ ରାସନ କାର୍ଡ। ତ କ'ଣ ରହିଛି ଅପଡେଟ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ଯେଉଁ ପରିବାରର ବାପ ପୁଅ ଅଲଗା ରହୁଥିବେ, ଉଭୟଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା ବର୍ତ୍ତମାନ କରାଯିବ। ପୂର୍ବ ସରକାର ସମୟରେ ବହୁ ଧନୀ ଲୋକ ନେତାମାନଙ୍କ ଜରିଆରେ ରାସନ କାର୍ଡ ହାତେଇଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଜି ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସରକାର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି ଯେ ଏବେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡରୁ ବାଦ କରିଦେଉଛି। ଭୂତ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡରୁ ବାଦ ଦିଆଯାଉଅଛି। ଏବେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ କଟାଯାଉ ନାହିଁ କିମ୍ବା ଗରିବ ରାସନ କାର୍ଡ କଟାଯିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 16,27,932 ଭୂତ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇଅଛି। ସରକାର ଏବେ ଆଧାର ଭିତ୍ତିକ ଇ କେୱାଇସି ଲାଗୁ କରିଛନ୍ତି, ଯାହା ଫଳରେ କି ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଆପେ ଆପେ ରାସନ କାର୍ଡରୁ ବାଦ ପଡ଼ିଯିବ। ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ କରିଦିଆଯିବ। ଏବେ ଯେଉଁମାନେ ଆବେଦନ କରିଛନ୍ତି, ତାହାର ଯାଞ୍ଚ କରାଯାଇ ରାସନ କାର୍ଡ ଦିଆଯିବାର ବ୍ୟବସ୍ଥା କରାଯାଉଅଛି। କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ, ଯେଉଁଠି ଲୋକମାନେ ଦୂରକୁ ଯାଇ ଚାଉଳ ଆଣୁଛନ୍ତି, ସେଠାରେ ହିତାଧିକାରୀମାନଙ୍କୁ ଘରକୁ ଘର ଯାଇ ଚାଉଳ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବଂ ଯେଉଁ ପରିବାରରେ ବାପ ପୁଅ ଅଲଗା ଅଲଗା ରହୁଛନ୍ତି ଏବଂ ସେମାନେ ଗୋଟିଏ ରାସନ କାର୍ଡରୁ ଚାଉଳ ନେଉଛନ୍ତି, ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଅଲଗା ଅଲଗା, ଉଭୟ ଅଲଗା ଅଲଗା ରାସନ କାର୍ଡ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।